ଭାରତର ଅଗ୍ରଣୀ ଏଟେକ୍ ପ୍ଲାଟଫର୍ମ ଫିଜିକ୍ସ ବାଲା ପକ୍ଷରୁ ଜେଇ ମେନ୍ 2024ର ଫଳାଫଳ ଘୋଷଣା କରାଯାଇଛି। ଭୁବନେଶ୍ୱରସ୍ଥିତ ଫିଜିକ୍ସ ବାଲାର ଅଫଲାଇନ୍ ବିଦ୍ୟାପୀଠର ଛାତ୍ର ରିତେଶ ସାହୁ ଜେଇ ମେନ୍ 2024 ସେସନ୍ 1ରେ 19.11% ମାର୍କ ରଖିଛନ୍ତି। ସେହିପରି 98%ରୁ ଅଧିକ ମାର୍କ ରଖିଥିବା ଛାତ୍ରୀଛାତ୍ରଙ୍କ ମଧ୍ୟରେ ଓମ୍ ପ୍ରଧାନ, ମନୀଷ ବିଶ୍ୱାଳ ଓ ଆଶୁତୋଷ କର ସାମିଲ ଅଛନ୍ତି। 2800ରୁ ଅଧିକ ଛାତ୍ରୀଛାତ୍ର 98%ରୁ ଅଧିକ ମାର୍କ ରଖିଥିବା ବେଳେ 507 ଜଣ ଛାତ୍ରୀଛାତ୍ର 19.5% ମାର୍କ ହାସଲ କରିଛନ୍ତି। 1194ରୁ ଅଧିକ ଜଣ ଛାତ୍ରୀଛାତ୍ର 19% ମାର୍କ ରଖିଛନ୍ତି। ଫଳାଫଳଗୁଡ଼ିକ ଶିକ୍ଷା ପ୍ରତି ଏକ ସମନ୍ୱିତ ଆଭିମୁଖ୍ୟ ଏବଂ ଏକ ବିସ୍ତୃତ ଶିକ୍ଷା ଅନୁଭୂତି ପ୍ରଦାନ କରିବା ପାଇଁ ଏହାର ଅଫ୍ଲାଇନ୍ ଓ ଅନ୍ଲାଇନ୍ ପ୍ଲାଟଫର୍ମଗୁଡ଼ିକୁ ଏକତ୍ରିତ କରିବା ମାଧ୍ୟମରେ ସମ୍ଭବ ହୋଇପାରିଛି। ଏହି ଫଳାଫଳ ସମ୍ପର୍କରେ ଫିଜିକ୍ସବାଲା ଅଫ୍ଲାଇନ୍ ସିଇଓ ଅଙ୍କିତ ଗୁପ୍ତା କହିଛନ୍ତି, ଆମର ବିଦ୍ୟାପୀଠ ସେଣ୍ଟରଗୁଡ଼ିକର ଛାତ୍ରୀଛାତ୍ରମାନଙ୍କୁ ଏଭଳି ଉଚ୍ଚ ପ୍ରତିଶତ ହାସଲ କରିବାର ଦେଖିବା ଆମକୁ ଗର୍ବିତ କରୁଛି ଏବଂ ଆମକୁ ନିଶ୍ଚିନ୍ତ କରୁଛି ଯେ ଆମେ ସଠିକ୍ ମାର୍ଗରେ ଅଛୁ। ଅକ୍ଳାନ୍ତ ଭାବେ କଠିନ ପରିଶ୍ରମ କରିଥିବାରୁ ଓ ନିଜର ସୀମାକୁ ଆଗକୁ ବଢ଼ାଇଥିବାରୁ ବିଦ୍ୟାପୀଠର ସମସ୍ତ ଶିକ୍ଷକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ଫିଜିକ୍ସବାଲା ବର୍ତ୍ତମାନ ଭାରତର 49ଟି ସହରରେ 75ଟି ବିଦ୍ୟାପୀଠରେ ପରିଚାଳନା କରୁଛି, ଯାହାଦ୍ୱାରା ଅନେକ ଛାତ୍ରୀଛାତ୍ର ଉପକୃତ ହେଉଛନ୍ତି।